ତାହେଲେ ପିଲାମାନେ ପୂର୍ବ ଭିଡିଓରେ ଯୋଗର କିଛି ଉଦାହରଣ ଦେଖିଲ, ଯେଉଁଥିରେ ଆମେ ସଂଖ୍ୟା ଗୁଡ଼ିକରେ ଅନ୍ୟ ସଂଖ୍ୟା ଯୋଗ କରି ଦେଖିଥିଲେ। ଏଇ ଭିଡିଓରେ ଆମେ ଆଉ କିଛି ଉଦାହରଣ ଦେଖିବା ଏବଂ ଜାଣିବା ଯେ ଛୋଟ ଦ୍ୱାରା ଯୋଗକୁ ବୁଝିବାରେ କେଉଁଠି ଭୁଲ ହେଇପାରେ। ପିଙ୍କି ଆଉ ଛୋଟୁ ସାନ ସାପ ସିଡ଼ି ଖେଳୁଛନ୍ତି, କାରଣ ଏଥିରେ ଏକ ଠାରୁ ଆରମ୍ଭ ହେଇ ନଅ ପର୍ଯ୍ୟନ୍ତ ସଂଖ୍ୟା ଅଛି। ଏଥିରେ ଗୋଟିଏ ପରେ ଗୋଟିଏ କରି ଦୁଇଥର ଦାନ ପକାଯାଏ ଏବଂ ଦୁଇଟି ଯାକ ଦାନର ସଂଖ୍ୟାକୁ ମିଶାଇ ନିଜର ଗୋଟିକୁ ସଠିକ୍ ସଂଖ୍ୟାର ସ୍ଥାନକୁ ନିଆଯାଏ। ଯିଏ ସର୍ବପ୍ରଥମେ ନଅରେ ପହଞ୍ଚିଯାଏ ସିଏ ଜିତିଯାଏ। ଆସ ଦେଖିବା ଛୋଟୁ ଆଉ ପିଙ୍କି ଏଇ ଖେଳର ମଜା କିପରି ଉଠାଉଛନ୍ତି। ମୁଁ ଦୁଇଟି ଯାକ ଦାନକୁ ପ୍ରଥମେ ପକେଇବି କି? ହଁ ପକାଅ, ତାପରେ ଦୁଇଟି ଯାକ ଦାନରେ ଆସିଥିବା ସଂଖ୍ୟାକୁ ସଠିକ୍ ଭାବେ ଯୋଗ କରିବ ଆଉ ନିଜ ଗୋଟିକୁ ନିଜେ ରଖିବ। ଠିକ୍ ଅଛି, ଛୋଟୁ ଦୁଇଟି ଯାକ ଦାନକୁ ପକାଏ। ଏଇ ଦେଖ, ଗୋଟିଏ ଦାନ ଉପରେ ଲେଖା ହେଇଛି ଦୁଇ ଏବଂ ଅନ୍ୟଟି ଉପରେ ତିନି। ଦୁଇ ଆଉ ତିନି ଯୋଗ କଲେ କେତେ ହୁଏ ଛୋଟୁ? ଦୁଇ ଏବଂ ତିନିକୁ ଯୋଗ କଲେ ହୁଏ ଚାରି। ଏହା ଭୁଲ ଅଟେ ଛୋଟୁ, ଠିକରେ ଭାବ ଏବଂ କୁହ କେମିତି ଗଣିଲ ତମେ। ଏକ ଏବଂ ଦୁଇ, ଏହା ହେଲା ପ୍ରଥମ ଦାନର ସଂଖ୍ୟା। ଏବେ ଦୁଇରୁ ତିନି ପାଦ ଆଉ ଚାଲିବା, ତେବେ ଦୁଇ ତିନି ଆଉ ଚାରି। କ'ଣ ତମମାନଙ୍କୁ ଛୋଟୁର ଯୋଗ କରିବା ପଦ୍ଧତି ଠିକ୍ ଲାଗିଲା? ଆସ ଏହାକୁ ଧ୍ୟାନ ଦେଇ ବୁଝିବା। ଗୋଟିଏ ଦାନରେ ଦୁଇ ଆସିଛି ନା ଛୋଟୁ, ତେଣୁ ନିଜ ଗୋଟିକୁ ଦୁଇ ପର୍ଯ୍ୟନ୍ତ ପହଞ୍ଚେଇ ଦିଅ ଏବଂ ଏହାପରେ ନିଜ ଗୋଟିକୁ ଦ୍ୱିତୀୟ ଦାନର ସଂଖ୍ୟା ଯେତିକି ଆସିଛି ସେତିକି ପାଦ ଆଗକୁ ବଢ଼ାଅ। ଯେହେତୁ ଏଠାରେ ଦ୍ୱିତୀୟ ଦାନର ସଂଖ୍ୟା ଆମକୁ ତିନି ମିଳିଛି, ତେଣୁ ଦୁଇ ଠାରୁ ଆମେ ତିନି ପାଦ ଆଗକୁ ଏମିତି ବଢ଼ିବା। ଏହା ହେଉଛି ପ୍ରଥମ ପାଦ, ଏହା ହେଉଛି ଦ୍ୱିତୀୟ ଏବଂ ଏହା ହେଲା ତୃତୀୟ ପାଦ। ଆରେ ହଁ, ଦୁଇରେ ଆଉ ତିନି ଯୋଗ କରିବା ଦ୍ୱାରା ହେଇଗଲା ପୁରା ପାଞ୍ଚେ। ବିଲକୁଲ ଠିକ, ଆଣୁ ଏଥର ମୋ ପାଳି। ପିଙ୍କି ପୁଣି ଦୁଇଟି ଯାକ ଦାନ ପକାଏ, ପ୍ରଥମ ଦାନରେ ପାଞ୍ଚେ ଆସେ ଏବଂ ଦ୍ୱିତୀୟ ଦାନରେ ଚାରି ଆସେ। ଏହା ଆସିଛି ପାଞ୍ଚେ ଏବଂ ଚାରି। ତାହେଲେ ପ୍ରଥମେ ମୁଁ ମୋ ଗୋଟିକୁ ପାଞ୍ଚ ପାଦ ଆଗକୁ ବଢ଼େଇବି। ଏକ ଦୁଇ ତିନି ଚାରି ଏବଂ ପାଞ୍ଚେ, ବର୍ତ୍ତମାନ ମୋ ଗୋଟି ପାଞ୍ଚକୁ ଆସିଗଲା ଆଉ ଏବେ ମୁଁ ୟାକୁ ଆଉ ଚାରି ପାଦ ଆଗକୁ ବଢ଼ଉଛି। ଏକ ଦୁଇ ତିନି ଏବଂ ଚାରି, ବର୍ତ୍ତମାନ ମୋ ଗୋଟି ନଅକୁ ଆସିଗଲା। ଅର୍ଥାତ୍ ପାଞ୍ଚ ଏବଂ ଚାରି ଯୋଗ କରିବା ଦ୍ୱାରା ହେଇଗଲା ପୁରା ନଅ, ନୁହେଁ କି ପିଙ୍କି? ହଁ ଛୋଟୁ, ତମେ ବିଲକୁଲ ଠିକ୍ କହିଛ। ୟେ, ମୁଁ ଜିତିଗଲି। ଚାଲ ଆଉ ଥରେ ପୁଣି ଆରମ୍ଭ କରିବା। ଏଥର ସଠିକ୍ ଭାବେ ଦୁଇଟି ଯାକ ଦାନର ସଂଖ୍ୟାକୁ ଯୋଗ କରି ନିଜ ଗୋଟିକୁ ଆଗକୁ ବଢ଼େଇବ। ତାହେଲେ ପିଲାମାନେ, ସାପ ସିଡ଼ିର ଖେଳ ଦେଖି ମଜା ଆସିଲା ନା? ଏବେ ତମେମାନେ ମଧ୍ୟ ଛୋଟୁ ଆଉ ପିଙ୍କି ପରି ଦୁଇଟି ସଂଖ୍ୟାକୁ ସଠିକ୍ ଭାବେ ଯୋଗ କରିପାରିବ ତ? ଏହି ଅଧ୍ୟାୟରେ ବାସ୍ ଏତିକି। ଏହି ଭିଡିଓରେ ଆମେ ଜାଣିଲେ ଯେ ଦୁଇଟି ସଂଖ୍ୟାକୁ ଯୋଗ କରିବା ପାଇଁ ପ୍ରଥମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାରୁ ହିଁ ଆଗକୁ ବଢ଼ିବା ଆରମ୍ଭ କରିବା ଉଚିତ। ମୁଁ ଆଶା କରୁଛି ଯେ ଏହି ବିଷୟକୁ ତମେ ସମସ୍ତେ ଭଲ ଭାବେ ବୁଝି ଯାଇଥିବ। ବାଏ ପିଲାମାନେ।